ଏଇଟା ଗୋଟେ ତ ରୀତିମତ ଲିଷ୍ଟ ହେଇକିରି ତାଙ୍କ ବିରୁଦ୍ଧରେ ଏଇଟା ଗୋଟେ ସୁନିୟୋଜିତ ଷଡ଼ଯନ୍ତ୍ର। ଏ ଯେତେଗୁଡ଼ାକ ଆପଣମାନେ ପଏଣ୍ଟ କଲେ, କରୁଣା ହଉ ରତ୍ନଭଣ୍ଡାର ହଉ, ସରକାରଙ୍କ ଦୁର୍ନୀତି ବିରୁଦ୍ଧରେ ସେ ମୁହଁ ଖୋଲିଛନ୍ତି ବୋଲି ଆଜି ସେ ତାଙ୍କୁ ଭୋଗିବାକୁ ପଡ଼ୁଛି। ଏ ଦେଶର ସାଧୁସନ୍ଥମାନଙ୍କ ପାଇଁ ତାଙ୍କ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର ଏ ସରକାର କରୁଛନ୍ତି, ଏ ସରକାର ସ୍ଥିତି ଭଲ ଆସୁନି, ଭବିଷ୍ୟତରେ ଏ ସରକାର ବଦନାମ ହେଉଛି, ଜନସାଧାରଣ ମଧ୍ୟ ତା ପାଇଁ ରାଜରାସ୍ତାକୁ ଓହ୍ଲେଇବେ ଏବଂ ଆସିବେ। ସେଥିପାଇଁ ସରକାର ସଚେତନ ହୁଅନ୍ତୁ, ଆମେ ଆଗାମୀ ଦିନମାନଙ୍କରେ ସାଧୁସନ୍ଥକୁ କେମିତି ରକ୍ଷଣାବେକ୍ଷଣ କରିବେ, ତାଙ୍କୁ ଠିକ୍ ଉଚିତ ସମ୍ମାନ ଦେବେ ଏବଂ ନାଗା ବାବାଙ୍କ ବିରୁଦ୍ଧରେ ଯେତିକି ମକଦ୍ଦମା ଯେତିକି ଦଫା ଲାଗିଛି ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏ ସରକାର।